ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ ମାମଲା ବିତିଯାଇଛି 10 ଦିନ ହେଲେ ବହୁତ କିଛି ସତ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କହିବାକୁ ଗଲେ ପ୍ରକୃତ ସତ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପରିବାର ଲୋକଙ୍କୁ ମିଳିପାରିନାହିଁ ନ୍ୟାୟ। ଏହାରି ମଧ୍ୟରେ ଆମେ ଗତକାଲି କହିପାରିବା ସୌମ୍ୟରଞ୍ଜନଙ୍କର 10 ଦିନ ଯାଇଛି। ଆଉ 10 ଦିନକୁ ନେଇକି ବହୁତ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କ'ଣ 10 ଦିନରେ ବହୁ ଶ୍ୱଶୁର ଘରକୁ ଯାଇଛନ୍ତି? ସ୍ୱାମୀଙ୍କର ନିଜ ଘରେ କ'ଣ ଯାହା ଦଶହରା କର୍ମକର୍ତ୍ତା ଥାଏ ସେୟା କରିଛନ୍ତି ନା ବିଦ୍ୟାଭାରତୀ ତାଙ୍କ ଶ୍ୱଶୁର ଘରକୁ ହିଁ ଯାଇନାହାନ୍ତି? କାହିଁକି ଯାଇନାହାନ୍ତି ବିଦ୍ୟାଭାରତୀ ଶ୍ୱଶୁର ଘରକୁ? ଦେଖନ୍ତୁ, ଯଦି ତାଙ୍କ ମନରେ କିଛି ବି ନାହିଁ, ସିଏ ଯଦି କୌଣସି ଭୁଲ କରିନାହାନ୍ତି, ତାହେଲେ 10 ଦିନରେ ଯେଉଁ ଯାହା କିଛି କର୍ମ ଥାଏ ତ ସେଥିପାଇଁ ଶ୍ୱଶୁର ଘରେ ହିଁ କରାଯାଇଥାଏ। ତ କାହିଁକି ବିଦ୍ୟାଭାରତୀ ଯାଇନାହାନ୍ତି? କ'ଣ ଡରି ଯାଇଛନ୍ତି? ସୌମ୍ୟଙ୍କ ମୃତ୍ୟୁ ମାମଲାରେ କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ 3 ଜଣ ଯିଏ DFU ରହିଛନ୍ତି, ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ, ସୌମ୍ୟଙ୍କ ସ୍ତ୍ରୀ ଆଉ ରୁଷେୟା, ତ 3 ଜଣଙ୍କ ଭିତରୁ ବର୍ତ୍ତମାନ DFUକୁ ଜେରା କରାଯାଇନାହିଁ। ତ ଆରି ଭିତରେ 10 ଦିନ ବିତିଯାଇଛି ସୌମ୍ୟଙ୍କର। ବର୍ତ୍ତମାନ ସ୍ତ୍ରୀଙ୍କ କଥା କହିବା, 10 ଦିନରେ ଗଲେ ନାହିଁ ସ୍ୱାମୀଙ୍କ ଘରକୁ, ତ ଦଶାହ ମଧ୍ୟ ପାଳନ କଲେ ନାହିଁ ଯାହା ସୌମ୍ୟଙ୍କର ବାପା କହିଛନ୍ତି। ତ ବର୍ତ୍ତମାନ ରହିଲା ସୌମ୍ୟଙ୍କ କଥା, କେବେ ମିଳିବ ସୌମ୍ୟଙ୍କ ପରିବାରକୁ ନ୍ୟାୟ? ସୌମ୍ୟ ତ ଚାଲିଗଲେ, ଦୌଡ଼ି ଦୌଡ଼ି ବର୍ତ୍ତମାନ ନିହାନ୍ତ ହେଉଛନ୍ତି ତାଙ୍କର ପରିବାର ଲୋକେ, କାରଣ ବହୁତ କିଛି 10 ଦିନ ଭିତରେ ଘଟିସାରିଲାଣି, ବହୁତ କିଛି କଥା ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ ସତ ବର୍ତ୍ତମାନ ସାମ୍ନାକୁ ଆସିନି। ତ ଆଜି ଯେଉଁଟା କୁହାଯାଉଛି DFUକୁ ଜେରା କରାଯିବ, ତ ଜେରା କରାକଲା ପରେ ବହୁତ କିଛି ସତ ସାମ୍ନାକୁ ଆସିବ। ତ ଆଜି ହିଁ ସୌମ୍ୟଙ୍କର ହାତ ଲେଖା ଚିଠି ଜବତ ହୋଇଛି, ଯେଉଁଥିରେ ସିଏ ଜଣାପଡ଼ିଯାଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ତିକ୍ତତା ଥିଲା। କିନ୍ତୁ ସବୁଠାରୁ ସବୁବେଳେ ସୌମ୍ୟ ହିଁ ତିକ୍ତତାଟାକୁ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିଲେ, ଯାହା ଆମେ କହିପାରିବା, ତ ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଥିଲେ। କିନ୍ତୁ ବିଦ୍ୟାଭାରତୀ ଚାହୁଁନଥିଲେ କି ତାଙ୍କ ସ୍ତ୍ରୀ ଚାହୁଁନଥିଲେ, ଯେଉଁଥିପାଇଁ ଆଜି ଏମିତିକା ଘଟଣା ଘଟିଛି, ସତ ବର୍ତ୍ତମାନ ପଦାକୁ ଆସିପାରୁନାହିଁ। ନିଶ୍ଚିତ ଭାବରେ ଏସବୁର ବିଷୟରେ ଆପଣଙ୍କର କ'ଣ ମତ ରହିଛି? କାହିଁକି ଦଶହରାକୁ ଯାଇନାହାନ୍ତି? କେଉଁ କାରଣ ପାଇଁ ତ ଡରି ଯାଇକି ଯାଇନାହାନ୍ତି ନା ଅଲଗା କିଛି କାରଣ ପାଇଁ ଯାଇନାହାନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।